ମହିଳାମାନେ ବହୁତ ଉନ୍ନତି କଲେଣି, ଆଗ ଅପେକ୍ଷା ବହୁତ ବେଶୀ ଆଗକୁ ଗଲେଣି। ସବୁ କ୍ଷେତ୍ରରେ ସେମାନେ ଆଗରେ ରହିଛନ୍ତି, ସବୁ କ୍ଷେତ୍ରରେ ସେମାନେ କରୁଛନ୍ତି, କାମ କରୁଛନ୍ତି ଏବଂ ତାଙ୍କର ନାଁ ବି ହେଉଛି, ସେମାନଙ୍କର ବହୁତ ଉନ୍ନତି ହୋଇଛି। ସରକାର ନିୟମ ଠିକ କରିଛନ୍ତି, ସେଟା ତ ଠିକ କଥା, କିନ୍ତୁ ସାଧାରଣ ବ୍ୟକ୍ତିଗତ ଜୀବନରେ ଲୋକମାନଙ୍କର ତାଙ୍କ ମନରେ କ'ଣ ଅଛି ସେଟା ସେମାନେ ଆଇନକୁ କେତେ ମାନୁଛନ୍ତି କି ତାଙ୍କ ବିବେକକୁ କେତେ ମାନୁଛନ୍ତି କି ତାଙ୍କର ପରମ୍ପରାକୁ କେତେ ମାନୁଛନ୍ତି ସେଇଟା ଦେଖିବା କଥା। ସେଇଗୁଡ଼ା ଆଜିକାଲି ବିଶେଷ କିଛି କାମ ଦେଲା ଭଳିଆ ଲାଗୁନାହିଁ, କାହିଁକିନା ଅନେକ ସମୟରେ ଆମେ ବହୁତ ଗୁଡ଼ିଏ ବାହାରର ଲୋଭରେ ପଡ଼ିଯାଉଛୁ, ଯାହାଫଳରେ କି ଆମର ନିଜର ମନ ଅସ୍ଥିର ହୋଇଯାଉଛି, ଆମର ମାନବିକତା ହରିଯାଉଛି, ହଜିଯାଉଛି, ଯେଉଁଥିପାଇଁ ଆମେ ସ୍ତ୍ରୀ ଲୋକମାନେ ଅନେକ ସମୟରେ ବହୁତ ଅସୁବିଧାର ଶିକାର ହେଉଛନ୍ତି, ଅନେକ ନିର୍ଯାତନାର ଶିକାର ହେଉଛନ୍ତି। ତ ସରକାର ଆଇନ କରିଦେଇକି ତ ତାଙ୍କର ଛାଡ଼ିଦେଲେ ସମାଜ ଦୁନିଆ, କିନ୍ତୁ ଲୋକେ ସିନା ତାକୁ ମାନିଲେ ହେବ? ଲୋକେ ତ ବିଶେଷ କିଛି ମାନୁନାହାନ୍ତି ଯାହା ଜଣାଯାଉଛି। ସହରତଳୀମାନଙ୍କରେ ଯେତେ ନହେଲେ ମଧ୍ୟ ମଫସଲମାନଙ୍କରେ, ଗାଁମାନଙ୍କରେ ଏଗୁଡ଼ା ସବୁ ବହୁତ ପରିମାଣରେ ସ୍ତ୍ରୀ ଲୋକମାନଙ୍କୁ ବହୁତ ବିଭିନ୍ନ ପ୍ରକାରରେ ଅପମାନ କରାଯାଉଛି, ସେଗୁଡ଼ାର ନିରାକରଣ ଆବଶ୍ୟକ। ତାକୁ କେମିତି ଦୃଢ଼ ଭାବରେ ଦମନ କରାଯିବ ତାକୁ ସରକାର ସେ ଦିଗରେ ଆଉ ଟିକେ ଚିନ୍ତା କଲେ ଭଲ ହେବ। ମହିଳାମାନେ ବହୁତ ଉନ୍ନତି କଲେଣି, ଆଗ ଅପେକ୍ଷା ବହୁତ ବେଶୀ ଆଗକୁ ଗଲେଣି। ସବୁ କ୍ଷେତ୍ରରେ ସେମାନେ ଆଗରେ ରହିଛନ୍ତି, ସବୁ କ୍ଷେତ୍ରରେ ସେମାନେ କରୁଛନ୍ତି, କାମ କରୁଛନ୍ତି ଏବଂ ତାଙ୍କର ନାଁ ବି ହେଉଛି, ସେମାନଙ୍କର ବହୁତ ଉନ୍ନତି ହୋଇଛି। ଦେଖିବାକୁ ଗଲେ ଆମେ ଯାହା କାଗଜପତ୍ରରେ ପଢ଼ୁଛୁ ବା ଯାହା ଖବର ପାଉଛୁ ବିଭିନ୍ନ ଦିଗରେ, ଖେଳରେ, କଥାରେ, ବିଜ୍ଞାନରେ, ପାଠପଢ଼ାରେ, ଅନ୍ୟାନ୍ୟ ବିଭିନ୍ନ ରକମର କାମରେ ମଧ୍ୟ ସେମାନେ ଉନ୍ନତି କରୁଛନ୍ତି ଏବଂ ଆଗକୁ ବି ପୁରୁଷ ଲୋକମାନଙ୍କଠୁ ଆଗରେ ଯାଉଛନ୍ତି। ଏପରିକି ସୈନ୍ୟ ବିଭାଗରେ ମଧ୍ୟ ସେମାନେ ଭାଗ ନେଇକରି ବହୁତ ମର୍ଯ୍ୟାଦା ଲାଭ କରିଛନ୍ତି, ଏପରିକି ଯୁଦ୍ଧ ଜାହାଜ ମଧ୍ୟ ସେମାନେ ଚଢ଼ାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତା ସତ୍ତ୍ୱେ ବି ସେମାନଙ୍କୁ ଆମେ କେବେ କହିପାରିବାନି ଯେ ପୁରାପୁରି ଭାବରେ ସଶକ୍ତିକରଣ ହେଲେ ବୋଲି। ଯେମିତି ଜଣେ ପୁରୁଷ ଲୋକକୁ ଆମେ କହିଦେଉଛୁ ଯେ ହଁ ଇଏ ସ୍ୱାଧୀନ, ସେ ଖାଇବାକୁ ପାଉ ନ ପାଉ କି ତାର ଯେତେ ରକମ ଅସୁବିଧା ହେଉ ଯାହା ହେଉ, ସେ ଆମେ ପୁରୁଷ ଲୋକ ଟିକେ ଭାବିଲେ ଦେଖିଲେ ଭାବୁଛୁ ଯେ ହଁ ଇଏ ଜଣେ ସ୍ୱାଧୀନ, ଇଏ ତା ଇଚ୍ଛାରେ ଯାହା କରିପାରିବ କରିପାରିବ, କିନ୍ତୁ ସ୍ତ୍ରୀ ଲୋକମାନେ ସ୍ତ୍ରୀ ଲୋକଟିଏ କରିପାରିବନି, କାହିଁକିନା ତା ଭିତରେ ଯେତେ ଗୁଣ ଅଛି, ଭଲ ଗୁଣ ଅଛି ଆମ ଭିତରେ, ଗୋଟେ ଆମର ଯେଉଁ ସମାଜରେ ପୁରୁଷ ପ୍ରଧାନ ସମାଜ, ଏବେ ବି ଆମ ଦେଶରେ, ଆମ ଦେଶରେ ପୁରୁଷ ପ୍ରଧାନ ସମାଜ ଆମର ରହିଛି। ପୁରୁଷ ପ୍ରଧାନ ସମାଜରେ ସମସ୍ତେ ଭାବୁଛନ୍ତି, ପୁରୁଷମାନେ ଅନେକ ସମୟରେ ଭାବୁଛନ୍ତି ଯେ ଆମଠୁ ଏମାନେ ଆଗେଇ ଯିବେ କି ଗୁଣରେ, କି ଆମଠୁ ଏମାନେ ତାଙ୍କର ପ୍ରଶଂସା ବେଶୀ ହୋଇଯିବ କି, ସେମାନେ ବେଶୀ ପ୍ରଶସ୍ତି ଲାଭ କରିବେ କି, ଏମିତି ମନରେ ଆସୁଛି, ଯାହାଫଳରେ କି ବେଳେବେଳେ ହିଂସା ସୃଷ୍ଟି ହେଉଛି। ହିଂସା ସୃଷ୍ଟି ହେଉଛି କେମିତି ଭାବରେ ନା, ସେମାନେ ସିଧାସଳଖ ତ ଅନେକ ସମୟରେ ଅନେକ ବେଳେ ଆକ୍ରମଣ ବି କରୁଛନ୍ତି, କିନ୍ତୁ ଦୈହିକ ଆକ୍ରମଣ କରୁଛନ୍ତି, ଯେଉଁଟାକି ଅତ୍ୟନ୍ତ କଦର୍ଯ୍ୟ କଥା ଏବଂ ସମାଜ ପାଇଁ ସେଟା ଅତ୍ୟନ୍ତ ଲଜ୍ଜାକର କଥା। ଏଇଗୁଡ଼ା ସବୁ ହେଉଛି କାହିଁକିନା ଈର୍ଷା ଗୋଟେ କାମ କରୁଛି ଦୁଇ ଏ ଭିତରେ, ମଣିଷର ଭଗବାନଙ୍କର ଯେଉଁ ଦୁଇଟା ସୃଷ୍ଟି ପୁରୁଷ ଏବଂ ନାରୀ, ପୁରୁଷ ଭିତରେ ବେଶୀ ଈର୍ଷା ସାଧାରଣତଃ ଭାବରେ ସୃଷ୍ଟି ହେଉଛି, ଯାହାଫଳରେ କି ସେମାନେ ଏସବୁ ଅନ୍ୟାୟ କାମ ବେଳେବେଳେ କରିବାକୁ ଇଚ୍ଛା କରୁଛନ୍ତି ଏବଂ ବିପଦରେ, ଯାହାଫଳରେ ସ୍ତ୍ରୀ ଲୋକମାନେ ବିପଦରେ ପଡ଼ୁଛନ୍ତି। ତେଣୁ ଆମେ କେମିତି କହିବା ଯେ ପୁରାପୁରି ଭାବରେ ସମସ୍ତେ ସଶକ୍ତିକରଣ ପୁରା ହେଲେଣି ବୋଲି, ଯେପର୍ଯ୍ୟନ୍ତ ପୁରୁଷ ଲୋକମାନଙ୍କ ମନ ଭିତରୁ ଇଚ୍ଛା ଭାବନା ଯାଇନଥିବ, ଯେପର୍ଯ୍ୟନ୍ତ ସେମାନେ ଭାବିନଥିବେ ଯେ ସ୍ତ୍ରୀ ପୁରୁଷ ସମାନ, ସେପର୍ଯ୍ୟନ୍ତ ଇଏ ଦ୍ୱନ୍ଦ୍ୱ ଲାଗି ରହିଥିବ। ଆଇନର ବ୍ୟବସ୍ଥା ଆଉ ପରିବର୍ତ୍ତନ ଆଉ କ'ଣ ଆବଶ୍ୟକତା ହେବ? ଆଇନ ତ ସରକାର ତ ଯାହା ତାଙ୍କର ଭାବିଲେ ଆଇନ କଲେ, ଯେଉଁ ଆଇନ ବାଟରେ ଯେଉଁଟା ଯିବା କଥା ସେଇଟା ଯିବା କଥା ଯିବ, ଆମେ ଆଇନକୁ ଯଦି ଉଲ୍ଲଂଘନ କରିବା ତାପରେ ସିଏ ଆଉ କ'ଣ କରିପାରିବ? ସେଥିପାଇଁ ମଣିଷ ଭିତରେ ପରିବର୍ତ୍ତନର ଆବଶ୍ୟକତା ଅଛି। ପ୍ରତ୍ୟେକ ମଣିଷ ଭିତରେ, ବିଶେଷ କରି ପୁରୁଷ ଜାତିମାନଙ୍କ ଭିତରେ, ପୁରୁଷ ଲୋକଙ୍କ ଭିତରେ, ଯିଏ ଆଇନ କରୁଛନ୍ତି, ଯିଏ ଆଇନକୁ ପ୍ରଚଳନ କରୁଛନ୍ତି, ଯିଏ ଆଇନକୁ କାର୍ଯ୍ୟକାରୀ କରୁଛନ୍ତି, ଏମାନେ ସମସ୍ତେ ଏବଂ ଏପରିକି ତାଙ୍କ ଘରର ଲୋକ ମଧ୍ୟ ସମସ୍ତେ ପୁରୁଷ ଜାତି, ତାଙ୍କ ଭିତରେ ଯେଉଁ ରହିଛି ଗୋଟାଏ ହୀନମନ୍ୟତାର ଭାବନା, ସେଇ ଯେଉଁ ପରିବର୍ତ୍ତନଟା ନହେଲା ପର୍ଯ୍ୟନ୍ତ ଏ ସମାଜରେ
ସ୍ତ୍ରୀ ପୁରୁଷ ଭିତରେ ସମାନତା ଆସିପାରିବନି, କିମ୍ବା ଆମେ ସ୍ତ୍ରୀ ଲୋକମାନଙ୍କ ନ୍ୟାୟ ପାଇବା କଷ୍ଟ ହେବ। ଧନ୍ୟବାଦ। ନିଶ୍ଚିତ ଭାବରେ ଶୁଣୁଥିଲେ ପଦ୍ମଶ୍ରୀ ଶାନ୍ତିଦେବୀଙ୍କ ମୁହଁରୁ ଯେ ଆଜି ବି ମହିଳା ସଶକ୍ତିକରଣ ନୁହଁ, ଆଜି ବି ସେମାନେ ଶୋଷିତ ଏବଂ ପୀଡ଼ିତ ମଧ୍ୟ। ଯେପର୍ଯ୍ୟନ୍ତ ପୁରୁଷ ସମାଜର ମନୋଭାବ ସେମାନଙ୍କୁ ପରିବର୍ତ୍ତନ କରିନାହାନ୍ତି, ବା ଈର୍ଷା, ସେ ଯେଉଁ କହୁଥିଲେ ଈର୍ଷା ଏକ ଏମିତି ଏକ ଜିନିଷ ଯାହା ପୁରୁଷମାନଙ୍କ ମଧ୍ୟରେ ବସା ବାନ୍ଧିଛି, ଯେଉଁପର୍ଯ୍ୟନ୍ତ ପୁରୁଷ ପ୍ରଧାନ ସମାଜ ମନରୁ ହୀନମନ୍ୟତା ମାନସିକତା ଦୂର କରିନାହିଁ, ସେ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ ସମ୍ଭବ ନୁହଁ ବୋଲି ପଦ୍ମଶ୍ରୀ ଶାନ୍ତିଦେବୀଙ୍କର ପ୍ରତିକ୍ରିୟା। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ।